ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ଯେହେତୁ ପ୍ରଭୁଙ୍କ ଦର୍ଶନ ପାଇଁ ଯେଟା ପବିତ୍ର ମାସ କୁହାଯାଏ, ଏହି ମାସରେ ପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ଜନ୍ମ କୋଟି ପୁଣ୍ୟର ଫଳ ମିଳିଥାଏ। କାହିଁକି ନା ଯେଉଁ ଯେଉଁ ବ୍ରତ ବା ଯେଉଁ ହବିଷ୍ୟାଳି ମାନେ ପୁରୀ ଯାଇ ନପାରନ୍ତି, ସେମାନେ ନୀଳଗିରି, ଆମେ ଅଛୁ ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ, ନୀଳଗିରି ଜଗନ୍ନାଥଙ୍କୁ ଦର୍ଶନ କରି ସେହି ପୁଣ୍ୟ ଅର୍ଜିଥାନ୍ତି। ସିଧାସଳଖ ମୁଁ ଚିତ୍ର ଦେଖେଇବି ଯେ କିଭଳି ଯେଉଁ ଯେଉଁମାନେ ହବିଷ୍ୟାଳି ମାନେ ଅଛନ୍ତି କାର୍ତ୍ତିକ ମାସ ଧର୍ମର ପ୍ରଭୁଙ୍କ ଯେଉଁ ବ୍ରତ ରଖିଛନ୍ତି, ପ୍ରଭୁଙ୍କୁ ଦର୍ଶନ ପାଇଁ ଯେଉଁ ଦୌଡ଼ି ଆସୁଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ପରେ, ବର୍ତ୍ତମାନ ସମୟ 5:30 ଭିତରେ ହବ, ଆଉ କିଛି ସମୟ ପରେ ପ୍ରଭୁଙ୍କର ଦ୍ୱାରଫୁଟା ନୀତି ଅବଲମ୍ବନ ହବ ବା ପ୍ରଭୁଙ୍କ ଦର୍ଶନ କରିବେ। ସେହିପରି ସବୁ କିଛି ଭକ୍ତ ଅଛନ୍ତି ଆମ ଗଣର, ସେ ସବୁ ଆଲୋଚନା କରିବା ଏବଂ ପୂଜକ ମଧ୍ୟ ଅଛନ୍ତି ଆମ ସହ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ କାର୍ତ୍ତିକ ମାସ ଯେଉଁ ପୁଣ୍ୟ ମାସ କୁହାଯାଏ ଏବଂ ପ୍ରଭୁଙ୍କ ପାଇଁ ଯେଉଁ ଏଇ ଯେଉଁ ମାସକୁ ଗୋଟେ ପ୍ରଭୁ ଏବଂ ଭକ୍ତ ଭଗବାନ ଭିତରେ ଗୋଟେ ମିଳନ ଗୋଟେ ହୁଏ ପୁଣ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ପୂର୍ଣ୍ଣମୀ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଯେମିତି ଡେଲି ତ ରୀତିନୀତି କିଛି ଅଛି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ କିଛି ଅଲଗା ସ୍ୱତନ୍ତ୍ର ନୀତି କିଛି ଅଛି। ଠାକୁରଙ୍କର ଦ୍ୱାରପିଠା ନୀତି, ଅବକାଶ ନୀତି, ସକାଳ ଧୂପ, ସକାଳ ବଲ୍ଲଭ, ବଲ୍ଲଭ ଭୋଗ, ଠାକୁରଙ୍କର ମଙ୍ଗଳ ଆଳତୀ, ଏହିସବୁ କ୍ରମାନ୍ୱୟରେ ହେଇଆସିଥାଏ। ତାପରେ ପ୍ରଭୁଙ୍କର ଏଇ କର୍ମଟି ରହିଲା ପରେ ତାଙ୍କ ରାଇ ଦାମୋଦର ବେଶ ଉଠେ। କାର୍ତ୍ତିକ ମାସରେ ତାଙ୍କର ପ୍ରାଧାନ୍ୟ ରୁହେ ରାଇ ଦାମୋଦର ବେଶ। ଠାକୁରଙ୍କର ମଙ୍ଗଳ ଆଳତୀ ସରିଲା ପରେ ଠାକୁରଙ୍କ ଗୀତ ଗୋବିନ୍ଦ ଯେହେତୁ ପରିଧାନ କରିଥାନ୍ତି, ଗୀତ ଗୋବିନ୍ଦ ଖୋଲିଲା ପରେ, ଗୀତ ଗୋବିନ୍ଦ ବେଶ ଗଲା ପରେ, ବଡ଼ ସିଙ୍ଗାର ବେଶ ଖୋଲିଲା ପରେ ପ୍ରଭୁଙ୍କର ଗୋଟେ ହୁଏ ରାଇ ଦାମୋଦର ବେଶ। ସେଇ ରାଇ ଦାମୋଦର ବେଶରେ ଠାକୁରଙ୍କୁ ପ୍ରଥମେ ମଙ୍ଗଳ ଆଳତୀ ପରେ ରାଇ ଦାମୋଦର ସ୍ତୋତ୍ର ପାଠ କରାଯାଏ। ତାପରେ ପ୍ରଭୁଙ୍କର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଅବକାଶ ନୀତି, ତାପରେ ଠାକୁରଙ୍କର ମହାସ୍ନାନ, ଆଡ଼ପ ଲାଗି ହୋଇସାରିଲା ପରେ ଠାକୁରଙ୍କର ନୀତି ବେଶ ଆଳତୀ, ଆଉ ଥରେ ମୁଖ୍ୟ ଆଳତୀ ହୋଇ ଠାକୁରଙ୍କର କର୍ମ ସମ୍ପାଦନ ହୁଏ। ଆଉ ଏଇ ରାଇ ଦାମୋଦର ବେଶଟି ଠାକୁରଙ୍କର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆଶ୍ୱିନ ପୂର୍ଣ୍ଣିମା ପାଖରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ଏଇ ବେଶଟି ରହିଥାଏ। ପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧାମୂରତିଙ୍କର ଏଇ ରାଇ ଦାମୋଦର ବେଶ, ରାଇ ଦାମୋଦର ବେଶ ଅତି ଶୋଭନୀୟ ରହିଥାଏ, ପ୍ରଭୁଙ୍କର ଅତି ପ୍ରଶଂସନୀୟ ରହିଥାଏ। ଆଉ ସେ ତ ବଡ଼ ଠାକୁର ନା, ତାଙ୍କର ତ ପ୍ରଭୁଙ୍କର ବେଶୀ ନୀତି, ପ୍ରଭୁଙ୍କର ବେଶୀ ଭୋଗ, ପ୍ରଭୁଙ୍କର ବେଶୀ ନୀତି, ବେଶୀ କର୍ମ, ବେଶୀ ହେଲା ବଡ଼ ଠାକୁରଙ୍କର ସବୁ ବଡ଼, ତାଙ୍କର ଦୀପ ବଡ଼, କ୍ଷେତ୍ର ବଡ଼, ତାଙ୍କର ନୀତି ବଡ଼, ତାଙ୍କର ଧୂପ ବଡ଼, ତାଙ୍କର ସବୁ ବଡ଼। ଠାକୁରଙ୍କର ଯେତିକି ଆଡ଼ପ ଲାଗି ବେଶ ପାଖରୁ ଆରମ୍ଭ କରି ମଙ୍ଗଳ ଆଳତୀ ବେଶ ପାଖରୁ ଆରମ୍ଭ କରି ଠାକୁରଙ୍କର ବାଲ୍ୟ ଭୋଗ, ତାପରେ ଠାକୁରଙ୍କର ରହିଲା ମଧ୍ୟାହ୍ନ ଧୂପ, ତାପରେ ରହିଲା ପ୍ରଭୁଙ୍କର ଯେତିକି କର୍ମ ସମ୍ପାଦନ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ଆଳତୀ, ତାପରେ ରାତ୍ରିରେ ଅବକାଶ ନୀତି, ଏଇ କୀର୍ତ୍ତି ସମ୍ପନ୍ନ ପ୍ରଭୁଙ୍କର ନୀତି ସମ୍ପନ୍ନ ହୋଇଥାଏ। ଯେହେତୁ ସେ ବଡ଼ ଠାକୁର, ବଡ଼ ଠାକୁରଙ୍କର ବଡ଼ ନୀତି ଆଉ କେଉଁଆଡ଼େ ନଥାଏ, ସେ ପ୍ରଭୁଙ୍କ ଛଡ଼ା ବଡ଼ ଠାକୁର ଚତୁର୍ଦ୍ଧାମୂର୍ତ୍ତିଙ୍କ ଛଡ଼ା ଆଉ କେହି ଦେବାଦେବୀଙ୍କ ପାଖରେ ଏତେ ନୀତି ନଥାଏ। ସେଇଆକୁ ଆମେ ପ୍ରଭୁଙ୍କର ଏଇ ସେବା କରି ନିଜକୁ ଖୁସି ମନେ କରୁଛୁ, ନିଜକୁ ଆତ୍ମଗୌରବ ଲାଭ କରୁଛୁ ଯେ ଆମେ ପ୍ରଭୁଙ୍କର ସେବକ ହୋଇପାରୁଛୁ। ତ ଆଲୋକ ନିଶ୍ଚୟ ଭାବେ ପ୍ରତିକ୍ରିୟା ରଖିବା, କିଛି ଭକ୍ତ ଅଛନ୍ତି ମୁଁ ଦେଖୁଛି ସକାଳୁ ଆସିଥିଲେ ପ୍ରଭୁଙ୍କ ଦର୍ଶନ କଲେ, ଆଉ କିଛି ସମୟ ପରେ ମଧ୍ୟ ଦ୍ୱାରପିଠା ହବ, କେମିତି କ'ଣ କହିବ ପ୍ରଭୁଙ୍କ ଦର୍ଶନ କଲେ? ପ୍ରଭୁ ତ ଏବେ ଦର୍ଶନ ହେଇନାହାନ୍ତି ବର୍ତ୍ତମାନ, ଆଜ୍ଞା ପହଡ଼ ତ ଖୋଲା ହେଇନାହିଁ, ପହଡ଼ ଖୋଲାଯିବ, ଆଉ ଠାକୁରଙ୍କୁ ଦର୍ଶନ କରିବା। ଏଇଟା ହେଉଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସର ପୂର୍ଣ୍ଣଫଳ ମାସ ସାରା ହବିଷ କଲେ ଆଉ ଶେଷ ସମୟରେ ପ୍ରଭୁ ପାଖରେ ଥାନ୍ତି। ଆଉ ନହେଲେ ଆଉ ଏ ପୁଅ ଝିଅ ଏ ସଂସାର କିଛି ନାହିଁ, ଏ ସଂସାର ତ କେବଳ ତାଙ୍କର ନା, ଭଗବାନଙ୍କର, ଜଗନ୍ନାଥଙ୍କର, ଆଉ ନହେଲେ କିଛି ନାହିଁ, ଶେଷ ସମୟରେ ଟିକେ ପାଖରେ ସେ ରହିବେ। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଇଁ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କଲେ, କାର୍ତ୍ତିକ ମାସରେ ପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, କେମିତି କ'ଣ କହିବେ ଦର୍ଶନ କରିବେ? ଆମେ ସକାଳୁ ନିତ୍ୟକର୍ମ ସାରି ଆଉ ଠାକୁରଙ୍କ ଆଳତୀ ଦେଖିବା ପାଇଁ ଆମେ ବହୁତ ବାଟରୁ ଧାଇଁକି ଆସୁ, ତାର ଆଳତୀ ଦେଖି ସାରିକି ଆମେ ଘରକୁ ଫେରି ଯାଉ। ତାପରେ ଆମେ ନିଜକୁ ନିଜେ ଭାବୁଛେ ଯେ ଆମେ ଏଇଭଳିଆ କାମ କଲେ ଭଲ ପୁଣ୍ୟ ମିଳିବ, ନହେଲେ ଆଉ ଖରାପ କାମ କଲେ ପୁଣ୍ୟ କେଉଁଠୁ ମିଳିବ? ତେଣୁକରି ଆମେ ଏତେ କଷ୍ଟ କରିକି ବହୁତ ବାଟରୁ ଆମେ ଆସୁଛେ, ଆଉ କ'ଣ କହିମି, ସେଇ ଜଗନ୍ନାଥକୁ ଆମେ ହାତ ବଢ଼େଇଛେ, ଆମ ଜୀବନ କେମିତି ସ୍ୱାର୍ଥକ ହେବ, ସଂସାରର କେହି କାହାରି ନୁହନ୍ତି, ତେଣୁକରି ସେଇମାନଙ୍କୁ ଠାକୁରଙ୍କୁ ଆମେ ମୂଳ ଧ୍ୟାନ କରିକି ଚାଲିଛୁ।
କାର୍ତ୍ତିକ ମାସରେ ମହାପୁଣ୍ୟ ମାସ କୁହନ୍ତି। ଏଇ ମାସରେ ବ୍ରତ କଲେ ପ୍ରଭୁ ସାନ୍ନିଧ୍ୟ ହୁଅନ୍ତି, ପ୍ରଭୁଙ୍କୁ କୃପା ମିଳେ। ଆଜି ଆସିଥିଲେ ଆପଣ ପ୍ରଭୁଙ୍କ ଦର୍ଶନ ପାଇଁ, କେତେ କ'ଣ ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ପ୍ରଭୁଙ୍କୁ ଦର୍ଶନ କରିବା ବହୁତ ଆନନ୍ଦ ମିଳୁଛି, ବହୁତ ଆନନ୍ଦ ମିଳୁଛି। ବ୍ରତ କରିଛନ୍ତି, ହଁ, କେମିତି କ'ଣ ଦର୍ଶନ କଲେ ଆସିଲେ? ଆସିଲେ ଆମେ ପ୍ରଭୁଙ୍କୁ ଫୁଲ ଧୂପ ଦୀପ ଚାରି କରିବା, ପରିକ୍ରମା ଚାରିପଟ କଲେ, ଆଉ ତାପରେ ଆଳତୀ ନେଲେ, ଆଳତୀ ହବ, ଆଳତୀ ନେବା ଆଉ।